ବିଜୟ ସାର୍ଙ୍କର ମେଜରମେଣ୍ଟ କିଛି ନାହିଁ, ତାଙ୍କୁ ଅକଳନୀୟ ତାଙ୍କର ଅବଦାନ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ତାଙ୍କର ଅଭିନୟ, ତାଙ୍କର ମଣିଷ ପଣିଆକୁ କେହି କେବେ ପୂରଣ କରିପାରିବେନି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତାଙ୍କର ବିୟୋଗ ଆଉ ତାଙ୍କର ନିଧନ ହେବା ଯେଉଁ ଜିନିଷଟି, ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ଅପୂରଣୀୟ କ୍ଷତି। ଆମେ ତାଙ୍କୁ ଆକଳନ କରିବାଟା ଆମ ପକ୍ଷେ ଉଚିତ ନୁହେଁ, ଏଇଟା ଆମକୁ ଆମର ସେ ବୟସ ଆସିନି, ଆମର ସେ ମାନେ ଏଲିଜିବିଲିଟି ଆସିନି। ତାଙ୍କୁ ଆମେ ଆକଳନ କରିବୁ ଯେ ବଡ଼ ପୁରୁଣ କି ଛୋଟ ପୁରୁଣା, କ୍ଷତି କି ବଡ଼ କ୍ଷତି, କିନ୍ତୁ ଯେଉଁ କ୍ଷତି ହେଇଛି ସେଟା କେବେ ପୂରଣ ହେବ ନାହିଁ।